ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଗତି ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ପ୍ରଗତି ଟିଭିକୁ। ତ ଚାଷୀ ଭାଇମାନଙ୍କ ପାଇଁ ପୁଣି ଖୁସି ଖବର। ଏହି ଦିନ ବ୍ୟାଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ଏବେ ଏବେ ଭାରତ ସରକାର ଘୋଷଣା କରିଛନ୍ତି ଯେ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ପୁଣି 2000 ଟଙ୍କା ଲେଖାଏଁ ଦିଆଯାଇଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି? ସମ୍ପୂର୍ଣ୍ଣ ଖବରଟି ଜାଣିନେବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ବି ଏମିତି ସବୁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଖବରଟି ଆପଣମାନେ ଜାଣିବା ସହିତ ଅନ୍ୟ ସମସ୍ତେ ମଧ୍ୟ ଖବରଟି ପାଇପାରିବେ। ତ କ'ଣ ରହିଛି ଆଜିର ଅପଡ଼େଟ୍? ଏବେ ଭାରତ ସରକାର ସମସ୍ତ ଚାଷୀ ଭାଇଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଦେଇଛନ୍ତି। ତ କେଉଁ ଚାଷୀ ଭାଇମାନେ ଏ ଟଙ୍କା ପାଇବାକୁ ଯୋଗ୍ୟ, ଜାଣି ନିଅନ୍ତୁ। ଯଦି ଆପଣ ଜଣେ ଚାଷୀ, ତେବେ ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଷ୍ଟମ କିସ୍ତି ପାଇଁ ଅପେକ୍ଷା କରିଥିବେ। ତେବେ ଜାଣି ରଖନ୍ତୁ ଯେ ଏହି ଅପେକ୍ଷାର ଅନ୍ତ ହେବାକୁ ଯାଉଛି। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଇବାକୁ ଯାଉଛନ୍ତି। ସରକାର ଏହି ଟଙ୍କା ମେ 14 ତାରିଖ, ଅର୍ଥାତ୍ ଅକ୍ଷୟ ତୃତୀୟା ଦିନ ପଠାଇବେ। ସରକାରଙ୍କ ଏହି ଘୋଷଣା ପରେ କୋଟି କୋଟି ଚାଷୀଙ୍କ ମୁହଁରେ ହସ ଫୁଟିଛି। ଯୋଜନା ଅନୁସାରେ ଦିଆଯାଇଥିବା ନମ୍ବରକୁ ଫୋନ୍ କରି ସୂଚନା ପାଇପାରିବେ। ସରକାରଙ୍କ ଏହି ପଦକ୍ଷେପ ଚାଷୀମାନଙ୍କୁ ସିଧାସଳଖ ସରକାରଙ୍କ ସହ ଯୋଡ଼ିବା ପାଇଁ ନିଆଯାଇଛି। ସରକାର ଏହି ଯୋଜନା ମାଧ୍ୟମରେ ଅଧିକରୁ ଅଧିକ ଚାଷୀଙ୍କୁ ଯୋଡ଼ିବାକୁ ନିରନ୍ତର ଉଦ୍ୟମ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସରକାର ବର୍ଷ ସାରା ଚାଷୀଙ୍କୁ 2 2 ହଜାର ଟଙ୍କାର ତିନୋଟି କିସ୍ତି ପ୍ରଦାନ କରିସାରିଛନ୍ତି। ଏହି ଯୋଜନାର ଲାଭ ଉଠାଇବା ପାଇଁ ଚାଷୀଙ୍କ ନାମରେ ଚାଷ ଜମି ରହିବା ଉଚିତ। ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର କାର୍ଡରେ ଗୋଟିଏ ନାଁରେ ସମାନ ବନାନ ରହିବା ଉଚିତ। ଏହା ବ୍ୟତୀତ କୌଣସି ସୂଚନା, ଯେପରିକି ବାପାଙ୍କ ନାମ, ବୟସ, ଠିକଣା ଇତ୍ୟାଦି, ବ୍ୟାଙ୍କ ବିବରଣୀ ଏବଂ ଆଧାର କାର୍ଡରେ ଦିଆଯାଇଥିବା ସୂଚନାଠାରୁ ଭିନ୍ନ ହେବା ଉଚିତ ନୁହେଁ। ଚାଷୀ କୌଣସି ପ୍ରକାରର ଆୟକର ଦାତା ହୋଇନଥିବେ ଏବଂ ସେ କୌଣସି ସରକାରୀ ଚାକିରି କରିନଥିବେ। ଚାଷୀ କୌଣସି ପ୍ରକାରର ପେନ୍ସନ୍ ହିତାଧିକାରୀ ହୋଇନଥିବେ, ସେମାନେ ଯାଇ ଏ ଟଙ୍କାର ଲାଭ ଉଠାଇ ପାରିବେ। ତ ଏହା ଥିଲା ଆଜିର କିଛି ଇନଫର୍ମେସନ୍। ଯଦି ନ୍ୟୁଜ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ସର୍ବପ୍ରଥମେ ଦେଖିପାରିବେ। ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ପୁଣି କିଛି ନୂଆ ଖବର ନେଇ ଦେଖାହେବ, ସେତେବେଳେ ଯାଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।